ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏ ଦେଖିବେ। ଯଦି ଭୁଲ କହିଥିବି, ମୋତେ କ୍ଷମା କରିଦେବେ। ଯଦି ଠିକ୍ କହିଥିବି, ଯଦି କଥାଟି ଆପଣଙ୍କୁ ଏକମତ ଲାଗିବ, ତାହେଲେ ସମସ୍ତେ ଆମେ ଏକତ୍ରିତ ହେବା। ଆମ ପଇସା ଆମେ ଫେରାଇ ଆଣିବା। କାହାଠୁ ଫେରାଇ ଆଣିବା ନା ନବୀନ ପଟ୍ଟନାୟକଠୁ ଫେରାଇ ଆଣିବା। ଆମେ ସେ ପଇସା କାହାକୁ ଦେଇଥିଲେ ନା ଅଭିଷେକ ମହାପାତ୍ର। ଅଭିଷେକ ମହାପାତ୍ର ଯେଉଁ ଇକ୍ମୋ ଟେଷ୍ଟ ପାଇଁ, ବାସୁଦେବପୁର ପିଲା, ଯେତେବେଳେ କୋଭିଡରେ ଆକ୍ରାନ୍ତ ହେଇଥିଲା, କୋଲକାତା ଟେଷ୍ଟ ପାଇଁ ତାଙ୍କ ସ୍ତ୍ରୀ ବି ବହୁତ ନେହୁରା ହେଇଥିଲେ। ଓଡ଼ିଶାବାସୀ, ନବୀନ ପଟ୍ଟନାୟକ ଟଙ୍କାଟେ ସାହାଯ୍ୟ କରିନଥିଲେ, କିନ୍ତୁ ଓଡ଼ିଶାବାସୀ ସମସ୍ତେ ସାହାଯ୍ୟ କରିଥିଲେ। କିନ୍ତୁ ଭଗବାନଙ୍କର ଇଚ୍ଛା ନଥିଲା, ସେ ବଞ୍ଚି ପାରିନଥିଲେ ଅଭିଷେକ ଭାଇ। ତ ତାଙ୍କ ସ୍ତ୍ରୀ ତାପରେ କଣ କଲେ ନା ନା ଦାନ କରିଦେଲେ। କାହାକୁ ନା ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ। ବର୍ତ୍ତମାନ ସିଏ ନେଇ ଇଲେକ୍ସନ ପ୍ରଚାରରେ ଖର୍ଚ୍ଚ କରୁଛି। ନବୀନ ପଟ୍ଟନାୟକ ମହୋଦୟ, ଆମେ ଓଡ଼ିଶାବାସୀ ଆପଣଙ୍କୁ ମାଗୁଛୁ, ସେ 30 ଲକ୍ଷ ଟଙ୍କା ଆପଣ ଫେରେଇ ଦିଅନ୍ତୁ। ରାଜବୀର, ରାଜବୀର ଲାଗିବ। ଆପଣ ତ ରାଜବୀର ପାଇଁ ଟଙ୍କାଟେ ଦଉନାହାନ୍ତି କି? ଆପଣ ତ ଓଡ଼ିଶାବାସୀ କିଏ ମରିଗଲେ ଆପଣ ଦିଅନ୍ତିନି। ଆପଣଙ୍କ ଗାଦି ଜଗିଲେ ଆପଣ ସବୁ କିଛି ମିଳିବ। ଆପଣ ଇଲେକ୍ସନ ପ୍ରଚାର କଲେ ଆପଣଙ୍କୁ ସବୁ କିଛି ମିଳିବ। ସେ 30 ଲକ୍ଷ ଟଙ୍କା ଆପଣ ଫେରାନ୍ତୁ, ଯୋଉ 30 ଲକ୍ଷ ଟଙ୍କା ଓଡ଼ିଶାବାସୀ ଦେଇଥିଲେ ଅଭିଷେକ ମହାପାତ୍ରଙ୍କୁ। ଅଭିଷେକ ମହାପାତ୍ରଙ୍କ ସ୍ତ୍ରୀ, ବହୁତ ବଡ ଭୁଲ କରିଦେଲ ତମେ। ଯଦି ଏତେ ଜୀବନ ବଞ୍ଚେଇବାର ଥିଲା ନା, ଯଦି ଏତେ ଦୟା ଥିଲା ଯେ ମୋ ସ୍ୱାମୀ ତ ବଞ୍ଚିଲାନି, ସେ ଟଙ୍କା ରଖିକି କଣ କରିବି, ସେଇ ପଇସା ରଖିଥିଲେ ଆଜି ରାଜବୀର ଜୀବନ ବଞ୍ଚି ଯାଇଥାନ୍ତା। ବର୍ତ୍ତମାନ ସେ ପଇସା ନେଇ ନବୀନ ପଟ୍ଟନାୟକ ଇଲେକ୍ସନରେ ଖର୍ଚ୍ଚ କରୁଛି। ନବୀନ ପଟ୍ଟନାୟକ ମହୋଦୟ, ଅନୁରୋଧ କରୁଛି, କିଛି ତ ଦଉନାହାନ୍ତି, ସେ 30 ଲକ୍ଷ ଟଙ୍କା ଫେରେଇ ଦିଅନ୍ତୁ। ରାଜବୀର ପାଇଁ କିଛି ତ ସାହାଯ୍ୟ ମିଳିବ। ଆରେ, ସାରା ଓଡ଼ିଶାବାସୀ ଆମେ ଏକତ୍ରିତ ହେଲେଣି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସାରା ଓଡ଼ିଶାବାସୀଙ୍କୁ, ପ୍ଲିଜ୍, ଗୋଟେ ଦିନ ଆମେ ଖାଇବାନି, ଗୋଟେ ଦିନ ଗୁଟକା ଖାଇବାନି, ଗୋଟେ ଦିନ ମଦ ପିଇବାନି, ଗୋଟେ ଦିନ ପାନ ଖାଇବାନି। 50 ଟଙ୍କା ତ ଆମେ ସାହାଯ୍ୟ କରିପାରିବା ରାଜବୀର ପାଇଁ। କେହି ମା ବାପା ଚାହିଁଲେ ବି 16 କୋଟି ଟଙ୍କା ଖର୍ଚ୍ଚ କରି କେଉଁ ପିଲାଙ୍କୁ ବଞ୍ଚେଇ ପାରିବାନି। କିନ୍ତୁ ଆମେ ସମସ୍ତେ ଚାହିଁଲେ, ଆମେ ସମସ୍ତେ ଏକତ୍ରିତ ହେଲେ ରାଜବୀର ଜୀବନ ନିଶ୍ଚିତ ବଞ୍ଚିଯିବ। ଆଉ ସମସ୍ତେ ଏକତ୍ରିତ ହବା, ସମସ୍ତେ ମାଗିବା ନବୀନ ପଟ୍ଟନାୟକକୁ, ସେ 30 ଲକ୍ଷ ଟଙ୍କା ଫେରାନ୍ତୁ। ଯୋଉ 30 ଲକ୍ଷ ଟଙ୍କା ଆମେ ଶହେ ଶହେ ଟଙ୍କା, 50 50 ଟଙ୍କା ଦେଇଥିଲେ, ସେ ପଇସାକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ନେଇ ନେଇ ବର୍ତ୍ତମାନ ଇଲେକ୍ସନରେ ଖର୍ଚ୍ଚ ଚାଲିଛି। ସେଇ 30 ଲକ୍ଷ ଟଙ୍କା ଫେରେଇ ଦିଅନ୍ତୁ। ବେଶୀ ମାଗୁନା ଆମେ। ସେଇ 30 ଲକ୍ଷ ଟଙ୍କା ଫେରେଇ ଦିଅନ୍ତୁ, ରାଜବୀରଙ୍କର ଜୀବନ ବଞ୍ଚିଯିବ। ଏତିକି ଅନୁରୋଧ କରୁଛି। ଯଦି ମୁଁ କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। କିନ୍ତୁ ଅଭିଷେକ ମହାପାତ୍ରଙ୍କର ମିସେସ୍, ଯୋଉ ଧର୍ମପତ୍ନୀ, ବହୁତ ବଡ଼ ଭୁଲ କହିଛନ୍ତି ଆପଣ। ଖାଲି ଟିକିଏ ସମ୍ମାନ ପାଇଁ ଆପଣ ଯୋଉ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ ଦାନ କରିଦେଲେ, ଆପଣ ସେଇ ଟଙ୍କା ଯଦି ରଖିଥାନ୍ତେ, ଆରେ ଏମିତି ବହୁତ ପରିବାର ଅଛି, ଯୋଉ ପରିବାର ଯେ ମୁଖିଆ ଅପରେସନ ହେଇପାରୁନି, ଅପରେସନର ସେ ଖର୍ଚ୍ଚ କରିଦେଲେ ଚାରି ପାଞ୍ଚ ଜଣଙ୍କ ପରିବାର ସେ ପୋଷି ପାରିବ। ସେମିତି ବହୁତ ଲୋକ ଅଛନ୍ତି। ଯଦି ଆପଣଙ୍କୁ ଏତେ ସାହାଯ୍ୟ କରିବା ମନୋବୃତ୍ତି ଥିଲା ବା ଯଦି ଏତେ ଆପଣଙ୍କର ପଇସା ପ୍ରତି ଲୋଭ ନଥିଲା, ଆପଣ ସାହାଯ୍ୟ କରିପାରିଥାନ୍ତେ କାହାକୁ। କଣ ଦେଖିବା, ଲୋକ ଦେଖିବା କଣ ଆବଶ୍ୟକ ଥିଲା? ଟିକେ ସମ୍ମାନ ପାଇଁ ସେ ପଇସାକୁ ବର୍ତ୍ତମାନ ନେଇ ଖର୍ଚ୍ଚ ଚାଲିଛି ଇଲେକ୍ସନରେ। ବହୁତ ବଡ଼ ଭୁଲ କରିଦେଲେ ଭଉଣୀ। ଆପଣ ଯଦି ସେଇ ପଇସାକୁ ପୁଣି ଫେରେଇ ଆଣନ୍ତୁ, ଆଣିକି ଏଠି ଦିଅନ୍ତୁ, ମାନେ ରାଜବୀର ଜୀବନ ପାଇଁ ଦିଅନ୍ତୁ। ଆରେ, ଆପଣଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଏ ଓଡ଼ିଶାବାସୀ ଦେଇଥିଲେ। ସେ ଓଡ଼ିଶାବାସୀଙ୍କୁ ନ ପଚାରିକି ଆପଣ କେମିତି ଦେଇଦେଲେ? ଭୁଲ କରିନାହାନ୍ତି? ଓଡ଼ିଶାବାସୀଙ୍କୁ ନ ପଚାରିକି ଆପଣ ଡାକ ଦେଇଦେବେ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ। ସେ ଆପଣଙ୍କୁ ଦେଇଥିଲେ ନବୀନ ପଟ୍ଟନାୟକ। ବହୁତ ବଡ଼ ଭୁଲ କରୁଛନ୍ତି ଭଉଣୀ। ଆମେ ସମସ୍ତେ ଏକତ୍ରିତ ହବା। ଆସନ୍ତୁ, ଟିକେ ରାଜବୀରଙ୍କୁ ସାହାଯ୍ୟ କରିବା। ଜୟ ଜଗନ୍ନାଥ। ଭୁଲ କହିଥିଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।